ଏଭ୍ରିୱାନ୍, ଆଉ ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ସକାଳୁ ଗାଧୁଆ ପାଧୁଆ ସାରିକି ମନ୍ଦିର ବାହାରିଗଲି, କାହିଁକିନା ଆଜି ମାଆର ଅଷ୍ଟମୀ ପୂଜା ଥିଲା। ତାପରେ ମନ୍ଦିର ଯାଇ ଦେଖ ତ ମନ୍ଦିର ବହୁତ ଜୋର ଭିଡ଼ ହେଇଛି। ତାପରେ ଯେଉଁଠି ଫଳ ବି କାଟା ହୁଏ, ସେଠି ବି ଭିଡ଼ ହେଇଛି। ତାପରେ ଆମେ ଫଳ ଫଳ କାଟିକି ପୂଜା ଦେଇ ମନ୍ଦିରରୁ ପଳେଇ ଆସିଲୁ, କାହିଁକିନା ଆଜି ଆମକୁ ନଖନାଥ ଯିବାର ଥିଲା, କାହିଁକିନା ନଖନାଥର ବହୁତ ବଡ଼ ଦୁର୍ଗା ପୂଜା ଆଉ ସେଠି ବହୁତ ବଡ଼ ମେଳା ବସେ। ତାପରେ ଆମେ ଘର ପାଖକୁ ଫାଇନାଲି ପଳେଇ ଆସିଲୁ। ଖରା ବହୁତ ଜୋର ହେଇଥିଲା। ତାପରେ ଆମେ ସନ୍ଧ୍ୟାବେଳେ ବାହାରିଗଲୁ ନଖନାଥ। ନଖନାଥ ବାହାରିକି ଯିବା ଟାଇମ୍ର ରାସ୍ତାର ଗୋଟେ ପୂଜା ହେଉଥିଲା, କାହିଁକିନା ସେଠି ଆମ୍ବଳି ବଠାର ବହୁତ ଜୋର ପୂଜା ହେଉଥିଲା ଆଉ ସେଠି ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା। ତାପରେ ଆମର ସେଠି ଠାକୁର ଦର୍ଶନ କରି ଫାଇନାଲି ଆମେ ନଖନାଥ ବାହାରି ଗଲେ। ତାପରେ ନଖନାଥରେ ଫାଇନାଲି ପହଞ୍ଚିଗଲେ। ନଖନାଥର ପହଞ୍ଚିଗଲା ପରେ ତା ଗେଟ୍ର କେତେ ସୁନ୍ଦର ସଜାଣିଆ ହେଇଥିଲା। ତାପରେ ଆମେ ଏଣ୍ଟ୍ରି କଲାବେଳେ ଗୋଟେ ପରିବା ଦୋକାନ ବସିଥିଲା। ତାପରେ ତା ଭିତରେ ଗଲାବେଳକୁ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ସାରା ମେଳା ବି ବସିଥିଲା। ଏପଟେ ଚୁଡ଼ି ଦୋକାନ, ସେପଟେ ଶଙ୍ଖା ଦୋକାନ, ତାପରେ ଲୁଗା ଦୋକାନ ବି ବସିଥିଲା। ତାପରେ ଆମେ ମେଳାର ବହୁତ ମେଳାର ଘୁରି ସାରିଲା ପରେ ମୋ ଦିଦି ନୁଗା କିଣିବାର ଥିଲା, ଆଉ ସେଠି ନୁଗା କିଣିକି ଆମେ ମିଠା ଷ୍ଟଲ୍ ପାଖକୁ ଗଲୁ। ମିଠା ଷ୍ଟଲ୍ ପାଖରେ କିଛି ମିଠା ଖାଇଲୁ। ଖାଇଲା ପରେ ଆମେ ଘର ପାଖକୁ ପଳେଇ ଆସିଲୁ। ଆଜିର ମିନି ବ୍ଲଗ୍ ସାଙ୍ଗମାନେ ଏମିତି ଥିଲା। ଯଦି ମୋ ମିନି ବ୍ଲଗ୍ ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ମିନି ବ୍ଲଗ୍ କାଲି ଆସିବ।